ଜୟ ଶ୍ରୀ ଜଗନ୍ନାଥ। ମୁଁ ହାପି ଦାସ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଯାହାକି ମୁଁ ମୋର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି କ୍ୟାନ୍ସର ଫାଇଟର ହାପି। ବର୍ତ୍ତମାନ ମୋର କେମୋଥେରାପି ଚାଲିଛି। ଏବେ ମୁଁ ଟାଟା ମେମୋରିଆଲରେ ଚିକିତ୍ସିତ। ଟାଟା ମେମୋରିଆଲ ଆସିଲା ପରେ ଏବେ ମୁଁ କିଛି ଟେଷ୍ଟ କରିବା ପରେ ଏବେ ମୋର କେମୋଥେରାପି ଚାଲିଛି, ଯାହାକି କେମୋଥେରାପି ଏକ କ୍ୟାନ୍ସର ପେସେଣ୍ଟ ପାଇଁ ବହୁତ କଷ୍ଟଦାୟକ ହେଲେ ମଧ୍ୟ ତାହା କ୍ୟାନ୍ସର ପାଇଁ ବହୁତ ଭଲ। କେମୋଥେରାପି ସରିଲା ପରେ ତାପରେ ସର୍ଜରୀ ହେବ ବୋଲି ଡକ୍ଟରମାନେ କହୁଛନ୍ତି। ଏଠିକାର ଡକ୍ଟରମାନେ ବହୁତ ଭଲ, ବହୁତ କୋଅପରେଟିଭ୍। ସାରା ଓଡ଼ିଶାର ଲୋକମାନେ ଯେଉଁମାନଙ୍କୁ କ୍ୟାନ୍ସର ହେଉଛି, ଜମା ବି ସେମାନେ ଭୟଭୀତ କରନ୍ତୁ ନାହିଁ କି ହୁଅନ୍ତୁ ନାହିଁ। କ୍ୟାନ୍ସର ରୋଗ ହେଇଥାଇପାରେ, କିନ୍ତୁ ଆମକୁ ସେ ହରାଇ ପାରିବ ନାହିଁ। ଏଇ ମନୋବଳରେ ଆମକୁ ବଞ୍ଚିବାକୁ ପଡ଼ିବ। ବହୁତ ଲୋକଙ୍କୁ ପ୍ରାୟ ଆଜିକାଲି କ୍ୟାନ୍ସର ହେଉଛି, ମୋତେ ବି ହେଇଛି, ବହୁତ ଲୋକଙ୍କୁ ହେଉଛି। ଏଠିକି ଆସିକି ଦେଖିଲା ପରେ ବଞ୍ଚିବାର ମାର୍ଗ ମିଳିଯାଇଛି, କଷ୍ଟ ଆଉ ହେଉନାହିଁ। ଏବେ ଯେଉଁ ବି କଷ୍ଟ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। କଷ୍ଟ, ରୋଗ ହେଇଛି ମାନେ କଷ୍ଟ ତ ନିହାତି ହେବ, କିନ୍ତୁ ସେ କଷ୍ଟକୁ ଭୁଲିଯିବାକୁ ପଡ଼ିବ, କାରଣ ଆମକୁ ବଞ୍ଚିବାର ଅଛି। ନିଜ ପାଇଁ ନହେଲେ ଫ୍ୟାମିଲି ପାଇଁ ବଞ୍ଚିବାକୁ ଅଛି। ନିଜ ପୁଅ, ଝିଅ, ଭାଇ, ଭଉଣୀ, ବାପା, ମା ସମସ୍ତଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାନ୍ସର ଫାଇଟର ହାପି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଯେକୌଣସି କଷ୍ଟ, ଯେକୌଣସି ଅସୁବିଧା କ୍ୟାନ୍ସର ସମୟରେ କି କେମୋ ନେଲା ସମୟରେ ହେଉଛି, ତୁମେମାନେ ମୋ ସହିତ ମେସେଜରେ ସେୟାର କରିପାରିବ, ମୁଁ ତୁମକୁ କହିବି। କ୍ୟାନ୍ସର ଗୋଟେ ରୋଗ, ସେ ବାରମ୍ବାର ତୁମକୁ ହରାଇବାକୁ ଚେଷ୍ଟା କରିବ, କିନ୍ତୁ ତୁମେ କେବେ ହାରିବ ନାହିଁ। କ୍ୟାନ୍ସର ତୁମକୁ ହରାଇବ, ତୁମ ଫ୍ୟାମିଲିକୁ ହରାଇବ, ସମସ୍ତଙ୍କୁ ହରାଇବା ପାଇଁ ତାର ପ୍ରୟାସ, କିନ୍ତୁ ତୁମେ ଆଉ ତୁମର ଫ୍ୟାମିଲି, ତୁମେ ଆଉ ତୁମର ସପୋର୍ଟର ଯେଉଁମାନେ ଅଛନ୍ତି, ସେମାନେ କେବେ ହାରିବ ନାହିଁ। ଆଉ ସବୁ ଫ୍ୟାମିଲିମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ, ସମସ୍ତେ ମୋ ଫ୍ୟାମିଲି ଭଳିଆ ସପୋର୍ଟିଭ୍ ହେବା ଦରକାର, କାରଣ ଫ୍ୟାମିଲି ସପୋର୍ଟିଭ୍ ହେଲେ କ୍ୟାନ୍ସର କେବେ କୌଣସି ରୋଗୀକି ମାରିପାରିବ ନାହିଁ କି ହରାଇ ପାରିବ ନାହିଁ। କେମୋଥେରାପି ଗୋଟେ ପ୍ରୋସେସ୍, କଷ୍ଟ ହେବ, କିନ୍ତୁ ସେ କଷ୍ଟ ତୁମେ ଭୁଲିଯିବ। ଯେହେତୁ ତୁମକୁ କ୍ୟାନ୍ସର ହେଇଛି, ତୁମକୁ କଷ୍ଟ ହେବ, ମୋତେ ବି ହେଉଛି, ତୁମକୁ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ କେଉଁ ଦିନ ବି ନିଜ ମନକୁ ଊଣା କରିବ ନାହିଁ। ମନ ଊଣା କଲେ, ଭାବିଲେ, ଚିନ୍ତା କଲେ ତୁମକୁ କ୍ୟାନ୍ସର ମାଡ଼ି ବସିବ, କାରଣ କ୍ୟାନ୍ସର ନାମା ସେ ତୁମକୁ ହରାଇବାକୁ ଚେଷ୍ଟା କରିବ। ଯଦି ତୁମେ ଚିନ୍ତା କଲ, ଭାବିଲ, ତାହେଲେ ତୁମକୁ କ୍ୟାନ୍ସର ହରାଇ ଦେବ। ଆଗକୁ ମୋର ଅଛି ସର୍ଜରୀ। ସର୍ଜରୀ ପରେ କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ମୋର ଟିକେ ଲେଟ୍ ହେଲା, ଭିଡ଼ିଓ ଆସିବା ଟିକେ ଲେଟ୍ ହେଲା। ଲେଟ୍ ଏଥିପାଇଁ ହେଉଛି, ମୋର କେମୋ ଚାଲିଛି, ମୋତେ ବି ଟିକେ ସଫରିଂ ହେବାକୁ ପଡ଼ୁଛି। ମୋର ଗୋଟେ ଛୋଟ ଛୋଟ ଛୁଆ, ସମସ୍ତଙ୍କୁ ନେଇକି ଏଠି ମୁଁ ବମ୍ବେ ସହରରେ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆପଣମାନେ ଚିନ୍ତା କରନ୍ତୁନି। ୟା ପରେ ମୁଁ ଟିକେ ସୁସ୍ଥ ହେଇଗଲା ପରେ ବାରମ୍ବାର ବାରମ୍ବାର ଆଣିବି। ମୋର ଅନୁଭୂତି କ'ଣ, କ୍ୟାନ୍ସର ନେଇକି ମୋର ଅନୁଭୂତି କ'ଣ, ମୁଁ ଆପଣମାନଙ୍କୁ ସବୁ ଏ ଟୁ ଜେଡ଼୍ ସବୁ ସେୟାର କରିବି। ଡେ ୱାନ୍ରୁ ପୁରା ମୋର ଜର୍ଣ୍ଣି ପରେ ପୁରା ଆପଣମାନଙ୍କୁ ସେୟାର କରିବି। ଆପଣ ୱରିଡ଼ ହୁଅନ୍ତୁନି। ବାରମ୍ବାର କହିଲି, ଆପଣ ମୋ ଚ୍ୟାନେଲ୍ କ୍ୟାନ୍ସର ଫାଇଟର ହାପି ଦେଖନ୍ତୁ, ସପୋର୍ଟ କରନ୍ତୁ। ସବୁ ଓଡ଼ିଶାବାସୀଙ୍କୁ ମୋର ବିନତି ଅନୁରୋଧ, ମେସେଜ୍ କରନ୍ତୁ, ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଫଲୋ, ଯେଉଁ ବି ଲାଇକ୍, ବେଲ୍ ଆଇକନ୍ ସବୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଯଦି ମୋ ଇଏ ଭଲ ଲାଗିଲା, ତାହେଲେ ଆପଣମାନେ ଗୋଟେ ଆପଣଙ୍କ ସ୍ୱହସ୍ତରେ ହସି ହସି ମୋତେ ଫଲୋ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।